ଦୁନିଆର ସବୁଠାରୁ ବଡ଼ ଆଘାତ ହେଉଛି କଥାର ଆଘାତ। ଦେଖି ହୁଏ ନାହିଁ ସିନା, କିନ୍ତୁ ଶୁଣୁଥିବା ଲୋକଟି ଭିତରୁ ବହୁତ କ୍ଷତ ବିକ୍ଷତ ହୋଇଥାଏ। ଯିଏ କନ୍ଦାଇ ମନେଇ ନିଅନ୍ତି ସେ ହେଲେ ବାପା, ଯିଏ କନ୍ଦାଇ ନିଜେ କାନ୍ଦି ପକାନ୍ତି ସିଏ ହେଲେ ମା। ଦୁନିଆରେ ସମସ୍ତଙ୍କ ଭଲ ପାଇବା ଫିକା ପଡ଼ିଯାଏ, କିନ୍ତୁ ବାପା ମାଙ୍କ ଭଲ ପାଇବା କେବେ ବି ଫିକା ପଡ଼େନି। ମଣିଷ ତା ଜୀବନ କାଳ ଭିତରେ ସବୁ କିଛି ଭୁଲି ଯାଇପାରେ, କିନ୍ତୁ ତା ମନକୁ କଷ୍ଟ ଦେଇଥିବା ମଣିଷକୁ ସେ କେବେ ବି ଭୁଲି ପାରେ ନା। ଜୀବନରେ ଯାହା କିଛି ବି ପରିବର୍ତ୍ତନ କରିବାର ଅଛି, ପ୍ରଥମେ ନିଜଠାରୁ ଆରମ୍ଭ କରନ୍ତୁ। କାରଣ ଏମିତି ଯଦି ଆମେ ସମସ୍ତେ ନିଜଠାରୁ ଆରମ୍ଭ କରିବା, ତେବେ ଏ ଦୁନିଆଟା ଆପେ ଆପେ ପରିବର୍ତ୍ତନ ହୋଇଯିବ। ପଇସା ଏମିତି ଜିନିଷ, ପାଖରେ ଥିଲେ ପରଲୋକ ନିଜର ହୋଇଯାଆନ୍ତି, ପାଖରେ ନଥିଲେ ନିଜ ଲୋକ ପର ହୋଇଯାଆନ୍ତି। କାହାର କଥା ଖରାପ ଲାଗିଲେ ଦୁଇ ପ୍ରକାରର ଚିନ୍ତାଧାରା ରଖିବା ଉଚିତ। ଯଦି ବ୍ୟକ୍ତିଟି ମହତ୍ୱପୂର୍ଣ୍ଣ ଅଟେ ତେବେ କଥାଟିକୁ ଭୁଲିଯାଅ, ଯଦି କଥାଟି ମହତ୍ୱପୂର୍ଣ୍ଣ ଅଟେ ତାହେଲେ ସେ ବ୍ୟକ୍ତିଟିକୁ ଭୁଲିଯାଅ। ଜୀବନ ନୌକାରେ ଦେଖିକି ପାଦ ରଖନ୍ତୁ, କାରଣ ଆପଣଙ୍କୁ ବୁଡ଼ାଇବା ପାଇଁ ଏମିତି ଲୋକ ବି ଅଛନ୍ତି ଯାହାଙ୍କୁ ପହଁରେଇବା ଆପଣ ଶିଖେଇଥିବେ। ଜୀବନରେ କାହା ସହିତ ବଞ୍ଚିବା ବହୁତ ସହଜ, କିନ୍ତୁ କାହା କଥାକୁ ଭାବିକି ବଞ୍ଚିବା ବହୁତ କଷ୍ଟ। ଝଡ଼ ତୋଫାନରେ ବସାଟି ଭାଙ୍ଗିଗଲା ପରେ ମଧ୍ୟ ପକ୍ଷୀଟିଏ ପୁଣି ଥରେ ବସାଟିକୁ ତାର ସଜାଡ଼ିଥାଏ। ତେଣୁ ଛୋଟ ଛୋଟ ଅସଫଳତାକୁ ଦେଖି ଭୟ କରନ୍ତୁ ନାହିଁ, ପୁଣି ଆଉ ଥରେ ଚେଷ୍ଟା କରନ୍ତୁ। କାହିଁକି ନା ଚେଷ୍ଟା ଦ୍ୱାରା ସବୁ କିଛି ହାସଲ କରାଯାଇପାରେ ଓ ଦୃଢ଼ ବିଶ୍ୱାସ ରଖି କାମ କଲେ ସଫଳତା ମିଳେ। ଜୀବନରେ ଏହି ଚାରୋଟି ଲୋକଙ୍କ ସହିତ କେବେ ଯୁକ୍ତିତର୍କ କରନ୍ତୁ ନାହିଁ, ନହେଲେ ଆପଣଙ୍କର ଇଜ୍ଜତ ଯିବ। ପ୍ରଥମଟି ହେଲା ଗୋଟିଏ ପାଠ ପଢ଼ିନଥିବା ଅଶିକ୍ଷିତ ଅପାଠୁଆ ଲୋକ ସହିତ କେବେ ଯୁକ୍ତିତର୍କ କରନ୍ତୁ ନାହିଁ। ଦ୍ୱିତୀୟଟି ହେଉଛି ଗୋଟିଏ ଗର୍ବୀ ଓ ଅହଙ୍କାରୀ ମଣିଷ ସହିତ କେବେ ଯୁକ୍ତିତର୍କ କରନ୍ତୁ ନାହିଁ। ତୃତୀୟଟି ହେଉଛି ଗୋଟିଏ ମୂର୍ଖ ସ୍ତ୍ରୀ ଲୋକ ସହିତ କେବେ ମୁହଁ ଲଢ଼ିବେ ନାହିଁ। ଏବଂ ଚତୁର୍ଥଟି ହେଉଛି ଗୋଟିଏ ଚରିତ୍ରହୀନ ନାରୀ ସହିତ କେବେ ମୁହଁ ଯୋଡ଼ିକି ଯୁକ୍ତିତର୍କ କରିବେ ନାହିଁ। ଜୀବନରେ ହୁଏତ ଆପଣ କାହାକୁ ସାହାଯ୍ୟ କରି ନ ପାରନ୍ତି, କିନ୍ତୁ କେବେ କାହାକୁ କ୍ଷତି ପହଞ୍ଚାନ୍ତୁ ନାହିଁ। ଯେଉଁ ଲୋକମାନେ କୁଚିତ ମନ୍ଦବୁଦ୍ଧି ଓ ଅନ୍ୟକୁ କ୍ଷତି ପହଞ୍ଚାଇବା ପାଇଁ ଚିନ୍ତା କରନ୍ତି, ସେହି ଲୋକମାନେ ହୁଏତ ସେହି ସମୟରେ ଖସି ଯାଇପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ବହୁତ ପରିଣାମ ଭୋଗିଥାନ୍ତି। କାହାର ପରିସ୍ଥିତିକୁ ଦେଖି କେବେ ତାତ୍ସଲ୍ୟ କରିବେନି, ହସିବେନି କି ମଜାକ ବି ଉଡ଼େଇବେନି, କାହିଁକି ନା ସମୟର ଚକ ଘୁରୁଛି। ଆପଣ ବି ଦିନେ ସେମିତି ପରିସ୍ଥିତିରେ ପଡ଼ିପାରନ୍ତି ଏବଂ ସେ ପରିସ୍ଥିତିରୁ ମୁକୁଳି ଗୋଟିଏ ଭଲ ସମୟ ଦେଇ ଗତି କରୁଥିବ। ଆଇନାର ମୂଲ୍ୟ ହୀରାଠାରୁ 100 ଗୁଣରେ କମ୍, କିନ୍ତୁ ହୀରା ପିନ୍ଧି ସାରିଲା ପରେ ଆଇନାକୁ ଖୋଜିବାକୁ ପଡ଼ିଥାଏ। ଜୀବନ ଏବଂ ସମୟ ଆମ ଜୀବନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଶିକ୍ଷକ। ଜୀବନ ଆମକୁ ସମୟର ବ୍ୟବହାର ଶିଖାଏ, ସମୟ ଆମକୁ ଜୀବନର ମୂଲ୍ୟ ଶିଖାଇଥାଏ। ବଜାରରେ ସବୁ ମିଳିଯିବ, ହେଲେ ମା ପରି ଗଛଟିଏ ଆଉ ବାପାଙ୍କ ପରି ଛାଇ କେବେ କେଉଁ ଜାଗାରେ ମିଳିବ ନାହିଁ। ସନ୍ଦେହ ଗୋଟିଏ ମଣିଷର ସଂସାରକୁ ନଷ୍ଟ କରିଦିଏ, ଆଉ ଭଲ ପାଇବା ଜଣେ ଅପରିଚିତ ବ୍ୟକ୍ତିକୁ ଅତି ଆପଣାର କରିଦିଏ। ହାରିଗଲେ ମଣିଷ କେବେ ବି ଦୁର୍ବଳ ହୋଇନଥାଏ। ଦୁର୍ବଳତା ତ ସେତେବେଳେ ହୋଇଥାଏ ଯେତେବେଳେ ସେ ଚେଷ୍ଟା ହିଁ କରିନଥାଏ। ଯେପରି ବୁନ୍ଦା ବୁନ୍ଦା ପାଣି ପାତ୍ରକୁ ଭରିଦିଏ, ସେହିଭଳି ସଫଳତା କେବଳ ପ୍ରତିଦିନ ଅଳ୍ପ ଅଳ୍ପ ପଢ଼ିବା ଦ୍ୱାରା ପ୍ରାପ୍ତ ହୋଇଥାଏ। ଭଲ କାମ କରିବା ଜାରି ରଖନ୍ତୁ, ସମ୍ମାନ କିଏ କରନ୍ତୁ ବା ନ କରନ୍ତୁ। ଯେପରି କୋଟି କୋଟି ଲୋକ ଶୋଇଥିଲେ ମଧ୍ୟ ସୂର୍ଯ୍ୟୋଦୟ ହୋଇଥାଏ। ଯଦି ତୁମେ ଥରେ ତଳେ ପଡ଼ିଯାଅ, ତେବେ ତୁମକୁ ଉଠାଇବାକୁ କେହି ଆସିବେ ନାହିଁ। ଯଦି ତୁମେ ଟିକିଏ ଉପରକୁ ଉଠିଯାଅ, ତେବେ ସମସ୍ତେ ତୁମକୁ ଖସାଇବାକୁ ଆସିଯିବେ। ଜୀବନରେ ବଡ଼ ହୁଅନ୍ତୁ, କିନ୍ତୁ କାହାକୁ ଛୋଟ କରି ନୁହେଁ। ଜୀବନରେ ଖୁସିରେ ରୁହନ୍ତୁ, କିନ୍ତୁ କାହାକୁ ଦୁଃଖ ଦେଇକି ନୁହେଁ। ଜୀବନରେ ହସନ୍ତୁ, କିନ୍ତୁ କାହାକୁ କନ୍ଦାଇକି ନୁହେଁ। ଜୀବନରେ ଜୟଲାଭ କରନ୍ତୁ, କିନ୍ତୁ କାହାକୁ ଠକି କିମ୍ବା ପ୍ରତାରଣା କରି ନୁହେଁ। ଦିଆସିଲି କାଟି ଦେଖିବାକୁ ସବୁ ଏକା ଭଳି, କିନ୍ତୁ କିଏ ଦୀପ ଜଳାଇଥାଏ ତ କିଏ ଘର ଜଳାଇଥାଏ।